ବର୍ଷ ଧରି ଭିକ୍ଷା ଟଙ୍କା ସଞ୍ଚୟ କରି ସେ ଲକ୍ଷେ ଟଙ୍କା ଫୁଲବାଣୀ ଜଗନ୍ନାଥ ମନ୍ଦିର ସଜାଡ଼ିବା ପାଇଁ ଦାନ କରିଦେଲେ। ଆମେ ପଚାରିଥିଲୁ, ଏହି ଅର୍ଥରେ ନିଜ ଘର ସଜାଡ଼ି ଦେଲେନି କାହିଁକି? ହେଲେ ସେ କହିଲେ, ମୁଁ ଜଗା ପାଇଁ ପଇସା ରଖୁଥିଲି, ମୋର ଘର କ'ଣ ହେବ? ତା ସେବା ହିଁ ମୋ ପାଇଁ ସ୍ୱର୍ଗୀୟ ଅନୁଭୂତି। ସିଏ ମୋତେ ଦେଇଥିଲା, ମୁଁ ତାକୁ ଦେଇଦେଲି। ମୋର କିଛି ନାହିଁ, ସବୁ ସିଏ ଦେଇଛି। ମୁଁ ଘର କ'ଣ କରିବି? ତା ଘର ପରା ନଷ୍ଟ ହେବାକୁ ବସିଲାଣି। ସିଏ ତ ସାରା ଦୁନିଆକୁ ଚଳାଉଛି। ନିତି ମୋ ପେଟ ସିଏ ହିଁ ଭରୁଛି। କେଉଁ ଜନ୍ମରେ କ'ଣ କରିଥିଲି ବୋଲି ଏଇ ଜନ୍ମରେ ଭିକ ମାଗୁଛି? ଏବେ ଜଗା ସେବା କରି ଟିକେ ପୁଣ୍ୟ କମାଇବା ବେଳକୁ ଲୋଭ କାହିଁକି କରିବି ବାବୁ? ଏତିକି ଶୁଣି ଆମ ପେଟ ପୁରିଗଲା। ତଥାପି ଆମେ ପଚାରିଲୁ, ପେଟ କେମିତି ପୁରୁଛି ତମର? ଅବଶ୍ୟ ସେ କହିଲେ, ଜଗାକୁ ଦାନ କରିଲି ବୋଲି ଏବେ ମୋ ପାଇଁ ବର୍ଷକ ଯାକ ସବୁଦିନ ମନ୍ଦିରରେ ପ୍ରସାଦ ବ୍ୟବସ୍ଥା କରାଯାଇଛି। ତାଙ୍କ ଦାନ ପାଇଁ ସମ୍ବର୍ଦ୍ଧନା ବି ଦିଆଯାଇଛି ତାଙ୍କୁ। ତା ସହ ଜଗନ୍ନାଥଙ୍କ ଅଙ୍ଗ ଲାଗି ବସ୍ତ୍ର ତୁଳା ବେହେରାଙ୍କୁ ଅର୍ପଣ କରି ମନ୍ଦିର ପକ୍ଷରୁ ସମ୍ମାନିତ କରାଯାଇଥିବାରୁ ସିଏ ବି ବେଶ୍ ଖୁସି ଅଛନ୍ତି। ଯେଉଁ ମନ୍ଦିରରେ ମୁଁ ଆଗେ ବସୁଥିଲି, ସେଇ ମନ୍ଦିର ଭାଙ୍ଗି ତୁଟି ଯାଇଛି। ସେଇଟା କେମିତି ତିଆରି ହେଇଯାଉ। ମୋର ଆଗରେ ପଛରେ କିଏ ନାହିଁ। କାହା ପାଇଁ ଜାଗା ରଖିଦେବି, କାହା ପାଇଁ ଟଙ୍କା ରଖିଦେବି? ସେ ଜଗନ୍ନାଥ ମୋର ସବୁ। ମୁଇଁ ଯାହାକୁ ଯାହା ପାଇଁ ଟଙ୍କା ରଖିଥିଲି, ତାର ଟଙ୍କା ତାକୁ ଦେଲି। ଆରେ, ମୁଁ ତାର ଆଶ୍ରୟରେ ରହିଛି। ସେ ମୋର ସବୁ। ସେ ନ ମୋତେ ଭଲରେ ରଖୁ, ମୁଁ ଏତିକି ଏକା ଚାହୁଁଛି। ଲକ୍ଷେ ଟଙ୍କା ଦେଇ କେତେ ଖୁସି ଅଛ? ଖୁସି ଅଛି ମୁଁ। ଏବେ ଆହୁରି ପୁଣି ଭିକ୍ଷାବୃତ୍ତି କରିବ? ହଁ, ଭିକ୍ଷା କରୁଛି। ଜଣେ ଭିକ ମାଗୁଥିବା ବୃଦ୍ଧାଙ୍କର ଏଇ କିଛି ପଦ କଥା ହୃଦୟ ଜିତିଗଲା ଆମର। ସେ ଦେଖାଇ ଦେଇଛନ୍ତି, ଆବଶ୍ୟକତା ଯଦି କମ୍ ଅଛି, ନିଜେ ନିଜ ପାଇଁ ସଞ୍ଚୟ କରି ତା ସହିତ ଅନ୍ୟକୁ ସହାୟତା ମଧ୍ୟ କରାଯାଇପାରିବ। ଆଜିର ଦୁନିଆରେ ଲୋକଙ୍କ ଆବଶ୍ୟକତା ଯେଉଁଭଳି ବଢ଼ି ଚାଲିଛି, ଦର୍ଶକ ବନ୍ଧୁ, ଗୋଟିଏ ପୂରଣ ହେଲେ ଆଉ ଗୋଟିଏ ଇଚ୍ଛା ପୂର୍ଣ୍ଣ କରିବାକୁ ଯେଉଁଭଳି ପ୍ରତିଯୋଗିତା ଚାଲିଛି, ସେଇ ସବୁ ପାଇଁ ତୁଳା ବେହେରା ହେଉଛନ୍ତି ଏକ ବଡ଼ ଉଦାହରଣ। ଆଉ ତାଠୁ ବଡ଼ ତାଙ୍କର ମନ ଆଉ ତାଙ୍କର ହୃଦୟ। ତୁଳା ବେହେରାଙ୍କ ବିଷୟରେ ଜାଣିବା ପରେ ସତରେ କୁହନ୍ତୁ, ଆପଣଙ୍କ ମନ ଆଜି କ'ଣ କହୁଛି? କ'ଣ ତାଙ୍କଠାରୁ କିଛି ଶିକ୍ଷା ଆମ ଜୀବନରେ ଲାଗିପାରିବ କି? କମେଣ୍ଟ ବକ୍ସରେ ନିଜର ମନ କଥା ନିଶ୍ଚୟ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ। ଆଜିର ସମାଜରେ ବି ତୁଳା ବେହେରାଙ୍କ ପରି ମଣିଷ ଅଛନ୍ତି। ତାଙ୍କୁ ଦେଖିବା ପରେ ବର୍ତ୍ତମାନ ଆପଣଙ୍କ ମନରେ କ'ଣ ଆସୁଛି, ନିଶ୍ଚୟ ଲୋକଙ୍କୁ ଲେଖି ଜଣାନ୍ତୁ।